ପଞ୍ଚାୟତ ଗିରି ଗୋବର୍ଦ୍ଧନ ପୂଜା ଝାରବନ୍ଦ ଦୁଇ ନମ୍ବର ଦିନ ତ ଆସୁନ୍ ଇ ସବୁ ଗହଲ ଚହଲ ଭିତରେ କାଣା ହଉଛେ କାଣା ନି ହେବାର୍ ଆପଣମାନଙ୍କୁ ଦେଖାମି ମୁଇଁ ତ ଭିଡ଼ିଓରେ ପହିଲା ନୁ ଲାଷ୍ଟ ତକ୍ ରହିବେ ଆଉ ଯେନ୍ ଯେନ୍ ଆଜ୍ଞାମାନେ ଯଦି ପହିଲା ଆସିଛନ୍ ଇ ଚ୍ୟାନେଲକେ ତ ଦୟାକରି ସବସ୍କ୍ରାଇବ୍ କରିବେ ଆମକୁ ଉତ୍ସାହିତ କରିବାର ଲାଗି Thank you.
ଗୋଟେ ଫାଲେ ରହିଯାଉଛ ଜନ ଜନକ ହେଲି ଯାଉଛି।